ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ସବୁବେଳେ ମୋ ରୋଷେଇ ଭିଡ଼ିଓ ଦେଖୁଛନ୍ତି, ମୋ ଝିଅ ଭିଡ଼ିଓ ଦେଖୁଛନ୍ତି। ଆଜି ପ୍ରଥମେ ଆମେ ଦେଖିବା ଠାକୁରଙ୍କ ଭିଡ଼ିଓ। ଦେଖନ୍ତୁ, ମୁଁ ଠାକୁର ଘର ପୋଛାପୋଛି ସାରି ଶାଢ଼ୀ ଶୁଖେଇ ଦେବାକୁ ଛାଡ଼ି ଦେଇଥିଲି 10 ମିନିଟ୍ ପାଇଁ। ତେବେ ଏବେ ଦେଖିବା ଆମେ ମୋ ଠାକୁର ଘରେ କେମିତି କ'ଣ ପୂଜା କରନ୍ତି। ଚାଲନ୍ତୁ ଦେଖିବା। ଯଦି ଆପଣମାନଙ୍କୁ ମୋର ଏଇ ଠାକୁର ଘରର ମାନେ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ମାନେ ପିତ୍ତଳ ପାତ୍ରରେ କିଛି ପାଣି ନେଇ ସେଥିରେ ଟିକେ ଗଙ୍ଗା ଜଳ ଆଉ କିଛି ଚନ୍ଦନ ପକାଇ ଦେଇଥିଲି। ତାପରେ ସବୁ ଠାକୁରଙ୍କୁ ଭଲସେ ପୋଛି ନେବି। ଦେଖିପାରୁଥିବେ ତ, ଗୋଟେ ହାତରେ କ୍ୟାମେରା ଧରିକି ସବୁ ଠାକୁରଙ୍କୁ ଏମିତି ପୋଛି ହେବନି ନା। ତ ସବୁ ଠାକୁରଙ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୋଛି ସାରିକି। ଠାକୁର ଘରେ କଳସ ବସାଇବା ପାଇଁ ଠାକୁର ଗୋଟେ କଳସ ମୁଁ ବସାଇ ଦେଇଛି ଏବଂ ଠାକୁର ଘରେ ପ୍ରଥମେ ପୂଜା କରିବା ପୂର୍ବରୁ ଘିଅ ଦୀପ ଏବଂ ଧୂପ ଲଗାଇବା ଦରକାର। ତାପରେ ପୂଜା ଆରମ୍ଭ କରିବେ। କଳସ ବସାଇଲା ବେଳକୁ ଗୋଟେ ମନ୍ତ୍ର ଉଚ୍ଚାରଣ କରାଯାଏ, ଗଣେଶ ବନ୍ଦନା। ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏବେ ମୁଁ କଳସ ପୂଜା କରୁଛି। ଦେଖନ୍ତୁ, କଳସରେ ଚନ୍ଦନ ଏବଂ ଫୁଲ ଲଗାଇ ସାରିବା ପରେ କଳସକୁ ଏବେ ବନ୍ଦେଇ ଦେବା। ବନ୍ଦାପନା କରିସାରିବା ପରେ ପ୍ରଥମେ ଠାକୁରଙ୍କୁ ପୂଜା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଫୁଲ ନେଇଛି, ବିଭିନ୍ନ ପ୍ରକାରର ଫୁଲ, ଟଗର, ମନ୍ଦାର, ଧଳା ମନ୍ଦାର, ନାଲି ମନ୍ଦାର ଆଉ ହଳଦିଆ ଫୁଲ କିଛି। ସେ ଫୁଲକୁ ସବୁ ଠାକୁରଙ୍କୁ ମୁଁ ସଜେଇ ଦେଇଛି। ତାପରେ ଭୋଗ ଲଗାଇବା। ଭୋଗରେ ମୁଁ ଗୁଡ଼ ନେଇଛି। ଆପଣ ବିଭିନ୍ନ ପ୍ରକାରର ଫ୍ରୁଟ୍ସ ନେଇପାରିବେ, ନହେଲେ ଚିନି ନେଇପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଭୋଗ ନେବେ। ଭୋଗ ନେଇସାରିବା ପରେ ଠାକୁରଙ୍କ ପାଇଁ ପାଣି ଗ୍ଲାସ୍ ରଖିଦେଇଛି। ମୁଁ ତିନିଟା ଥାଳିରେ ଭୋଗ ନେଇଛି। ଆପଣମାନେ କମ୍ ବେଶୀ କରିପାରିବେ। ଦେଖିପାରୁଥିବେ, ମୋ ଠାକୁର ପୂଜା ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ପ୍ରତିଦିନ ସକାଳୁ ଏମିତି ଭାବରେ ହିଁ ପୂଜା କରେ। ଦେଖିପାରୁଥିବେ, ମୁଁ ସବୁ ମାନେ ମାନେ କ'ଣ କେମିତି କହିବି, ମାନେ ଠାକୁରଙ୍କୁ ମନରେ ଭକ୍ତି ଥିଲେ, ମାନେ ଯେମିତି କୁହନ୍ତିନି ନା, ଯେମିତି ବି ପୂଜା କଲେ ସେମିତି ଠାକୁର ପ୍ରସନ୍ନ ହୁଅନ୍ତି। ତ ସବୁବେଳେ ମନେ ରଖିଥିବେ, ଠାକୁର ଘର ଯେମିତି ହଉ ନା କାହିଁକି, ସବୁବେଳେ ସଫାସୁତୁରା ରଖିବେ। ମାନେ ଆମେ ଶୋଇବା ଘର ଯେମିତି ପ୍ରତିଦିନ ସଫା କରୁ, ସେମିତି ଠାକୁର ଘରକୁ ମଧ୍ୟ ପ୍ରତିଦିନ ସଫାସୁତୁରା ରଖିବେ। ମୋ ଠାକୁର ଘର ଆପଣମାନଙ୍କୁ କେମିତି ଲାଗୁଛି, କେମିତି ମୁଁ ସଜେଇକି, ଦେଖିପାରୁଥିବେ। ତାପରେ ମୁଁ ଏବେ ଦୀପ ଧୂପ ଲଗେଇ ଦେଇଛି, ବନ୍ଦେଇ ଦେଇଛି। ତ ଦେଖିପାରୁଥିବେ, ଦୀପ ବନ୍ଦେଇ ସାରିବା ପରେ ଧୂପ ବନ୍ଦେଇ ଦେଇଛି। ବନ୍ଦାପନା କରିସାରିବା ପରେ ନମସ୍କାର କରିଦେବେ। କରିସାରିବା ପରେ ତାପରେ ପୁଣି ଆପଣମାନେ ଜାଣିଥିବେ ତ, ଶଙ୍ଖ ବ୍ରାହ୍ମଣମାନେ ଫୁଙ୍କି କେତେ ଦେଇଥିଲି। ପ୍ରକାରର ମନ୍ତ୍ର ଉଚ୍ଚାରଣ କରି ମାନେ ଠାକୁରଙ୍କୁ ପୂଜା କରନ୍ତି। ଆମେ ତ ଗୃହିଣୀମାନେ ଏତେ ମନ୍ତ୍ର ଜାଣିନଥାନ୍ତି ନା। ତ ଯେତିକି ପାରିବା ଆମେ ସେତିକି। ଯେଉଁମାନେ ବି କିଛି ମନ୍ତ୍ର ଉଚ୍ଚାରଣ ଜାଣିଛନ୍ତି, ମନ୍ତ୍ର ନିହାତି ଉଚ୍ଚାରଣ। ଶଙ୍ଖ ଫୁଙ୍କି ସାରିବା ପରେ, ମାନେ ଶଙ୍ଖ ତିନିଥର ଫୁଙ୍କା। ମୁଁ ଯେତିକି ବଡ଼ ଲୋକଙ୍କଠୁ ଶିଖିଛି, ମୁଁ ସେମିତି ହିଁ ପୂଜା କରେ। ଆମ ଘରେ ପୂଜା କରେ, ମୋ ଶାଶୁ ଘରେ ମଧ୍ୟ ପୂଜା କରେ। ମାନେ ଯାହା ଯେତିକି ମୁଁ ଶିଖିଛି, ସେଇ ଅନୁସାରେ ପୂଜା କରିଛି। ଯଦି ଆପଣମାନେ ଅଧିକଟା କିଛି ଶିଖିଛନ୍ତି କି ମୁଁ କିଛି ଭୁଲ ଭାଲ କରିଛି, ତ କମେଣ୍ଟରେ କହିବେ। ପ୍ରତିଦିନ ପୂଜା ମୁଁ ମୋର ଏମିତି ହିଁ କରେ। ଚାଲନ୍ତୁ ଦେଖିବା। ମୁଁ ମାନେ ତଳ ତୁଳସୀରେ ମୁଁ ପାଣି ପାଇଁ ପାଣି ଦେବି ବୋଲି ରଖିଦେଇଛି ସଜେଇକି। ନେଇକି ତୁଳସୀରେ ଦେଇଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।